ଏଇଠି ବସିଛି ଦେଖନି କଢ଼ା ତଳେ। ହେଇ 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 ତୁ ପଳା ନହେଲେ ତ ଦବ ହାତେ ଯାଉଛୁ ନା। କେଉଁ ହାଣ୍ଡି ଫାଣ୍ଡି ଭିତରେ ଆସିକି ପଶିଛି। କଢ଼ା ଟେକି ଦେଲା ବେଳକୁ ପୁରା ହଁ ନା ମୁଁ ତା ଦେହରେ କାହିଁ ମିଟିବି ମୋର କାମ କ'ଣ ନା ଏଇ ଭାରିଆ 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 ଟ୍ରଟା ଧରିଛି। ସୁଇଚ୍ ତ ପୁରା ଗଧ ଭଳିଆ ଉଠିଆନି। ତୁ ବାହାରିଆ ନହେଲେ ତତେ ପାର ପକେଇମି ଆରେ ତୋ ବେଳ ଭଲ ଅଛି ପଳା ବାହାରିକି ପଳା ଯା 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 ଯା। ହେଇ ବୋଉ କ'ଣ କରୁଛି? ବାହାରିଆ ହେଇ ହଲୁନି ଟିକେ ଦେଖୁନୁ କିଛି ଖାଇଛି କି? ଆମରି ଘରେ ସବୁ ତ ବେଙ୍ଗ ମୂଷା ସାପ ଆଜି 2ଟା ସାପ ହେଇଗଲା ନା ସକାଳୁ ଗୋଟେ ସଞ୍ଜବେଳେ ଗୋଟେ ହେଇଗଲା 2ଟା। ଗୋଟେ ବଡ଼ ଟାଙ୍ଗଟା ଆଣିଲ ବୋଉ ତା କାଢ଼େ ମାନେ ଶୋଇ ରହିବା ରାତି ମାନ ଆଜି ରାନ୍ଧି ପାରିବନି କିଛି କରିପାରିବନି। ମୁଁ ବସିଛି କାହା ଉପରେ ଦେଖୁଛ ସିଂହାସନ। ଭଲ ବେଳ ଆଜି ପଳା ପଳେଇ ଯା ନହେଲେ ପିଟି ଦେମି ହାତେ ପଳା ପଳା ଜଲ୍ଦି ପଳା। ଏଇ ଖାଇଛି କି ହେଇ ବାହାର ଚଟ କହୁଛି ଦେଖୁନୁ। ଏଇ ଏଇ ବୋଉ ବୋଉଲୋ ସେ ହଲୁ ନାହିଁ ସେଇଭଳିଆ ଶୋଇଛି ଶୋଇଛି ସେଇଭଳିଆ ପୁରା ଚେକାମେଣ୍ଟ। କଢ଼ାଟା ଟିକେ ହଲେଇ ଦେନେ ଆଇନେ କ'ଣ କରୁଛି ତ ହଲୁ ନାହିଁ ତ ଶୋଇଛି ବା ସେ ଭିତରେ ଶୋଇଛି କଢ଼ା ତଳେ ଟିକେ ବି ହଲୁନି। ଏଇପଟକୁ ଆସୁନି ଗୋଟା କଡ଼ା ଲଉଟେ ସେ ଦେଖିବ ବାହାରିବ ତା ଦେହରେ ଭେଟିଯିବ କଡ଼ା ଭେଟି ନା କ'ଣ ନା ରହିଥା ତା ଦେହରେ ଭେଟେଇଆନି ତା ଦେହରେ ତ ଭେଟେଇଆନି ତା ଟିକେ ଖାଲି ପାଉଛି ନା କ'ଣ ଏଇଟା ମୋତେ ଯାଉ ମୋତେ ଆଉ ଟିକେ ବଡ଼ ଟିକେ ବଟେ ଦିନ ସିନା ପାଇବ ଛୁଟିଆଟା ପାଉନି। ଏଇ ବାହାରିଆ ରେ ଏଇ କାହିଁକି ପଶଛୁ ଏଠି ଯା ଅନାନି ହିସ୍ କଢ଼ା ଯାହା ପାଉନାହିଁ ବା ମୋତେ ଗୋଟେ ବଡ଼ ଡାଙ୍ଗ ଦିଅ। ଆମର ସାପ ଫାପ ମରା ହଉନି ବୋଲି କିନ୍ତୁ ସାପ ବେଙ୍ଗ ସବୁ କିଛି ଏଇ ଘର ଭିତରେ ପଶି ଯାଉଛି। ହେଇଲୋ ତା ଉପରେ ପଡ଼ିଗଲା ଲୋ ଗଲା ଆଜି ଗଲା ଆଉ ସେ ଶୋଇଲା ତା ଭିତରେ ଆଉ ସେ ବେଲା ବି ଉଗାଡ଼ି ପଡ଼ିଲା। ତଳକୁ ଟିକେ ଯାଇକି ବେଲାଟାକୁ କାଢ଼ି ଆଣେ। ବାବାଲୁ ଇସ୍ କ'ଣ ଖାଇଛି ବୋଧେ ଯାହା ଲାଗୁଛି ମୋତେ କିଛି ଖାଇଛି ବୋଧେ ର ଟ୍ରଟା ମାରିକି ଦେଖେ ବସ। କିଏ ହେଲା କ'ଣ କରୁଥିଲୁ?
ତା ବେଲା କାଢ଼ି ଆନି କଢ଼ା ଲଉଟେଇ ଦେନି ସେ ସେଇଠି ଶୋଇଛି ମୁଣ୍ଡ ପୁରେଇ ଦେଲା କଢ଼ା ଭିତରୁ କଢ଼ାକୁ ଟାଣି ଆଣେ ରହିଥା ହାଁ କ'ଣଟା ଲୋ କ'ଣଟା ବାଉଁଶ କ'ଣ କରିବି ଏତେ ବଡ଼ ବାଉଁଶ ଟିକେ କ'ଣ କରିବି ଛାଡ଼ ତଳେ ଛାଡ଼ ତଳେ ଛାଡ଼ କେଉଁ ନେଇଗଲା କେଉଁ ନେଇଗଲା ଇଏ ତ ଜନ୍ତା ମନ୍ଦା କ'ଣ ଖାଇଲେନି ସେଇ ବା ତୋରି ପଟରେ ତ ବାହାରିଲେ ଜନ୍ତା ତୁ ଯେଉଁ ପଟ ପଳେଇ ଯାଓରେ ଭାରି ପଇସାତେ ଶୋଇଛି ତ ତାକୁ ଆମର ପିଟା ମରା ହେଉନି ବୋଲି ଜାଣିଲ ସେଇଥିପାଇଁ ସେ ଚଟକ ହେଉଛନ୍ତି ଆମ ଘରେ ଆସିକି ଭାରିଆ ହଁ ହଁ ଭାରିଆ ଭାରିଆ ଏଇ ଭାରିଆ ହଁ ରହିଥା ଭାରିଆ ମୋତେ ଖାଇଲା ଭଳିଆ କିଛି ଲାଗୁଛି ବୋଧେ ଆର ସତୁ ଅଛି ନା ତ ସେ ସେଇଥିପାଇଁ ଯାଉନି ବୋଧେ ହଁ ଭାରିଆ ହଁ ଗଲା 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 ପଳା କବାଟ ମୂଳ ଗାତ ମାତ ଅଛି କିଲୋ ହଁ ଗଲା ଯାଇଛି ସେ କୁଆଡ଼େ ଯାଇଛି କି ଗଲା ନା ପଳେଇ ଯାଇଛି ପଳେଇ ଯାଇଛି ଏଟା ନି ସକାଳେ ଆହୁରି କଳା ଆସିଥିଲା ପୁରା ଗୋଟେ କୁଆଡ଼େ ଗଲା ଏଟା ଘଷିକି ବସିଗଲା ନା